ମାନେ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆସନ୍ତୁ ଦେଖିବା ସୋୟାବିନ୍ ଚିଲି। ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଥରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସୁନ୍ଦର ଭରା କମେଣ୍ଟ ଟିକେ ଲେଖିଦିଅନ୍ତୁ ଆମ ପାଇଁ। ଆପଣ ଆସନ୍ତୁ ଷ୍ଟାର୍ଟ କରିବା ଆମର ଫୁଲ୍ ଭିଡ଼ିଓ। ଦେଖନ୍ତୁ, ଏଠି ଆମର ପାଣି ଢଳା ହେଇଗଲା ବେଲାରେ। ଏବେ ଆମେ କ'ଣ କରିବା? ସେ ବେଲା ପାଣିରେ ସୋୟାବିନ୍କୁ ବତୁରେଇ ଦେବା କିଛି ସମୟ ପାଇଁ। ମୁଁ ଏଠି ସବୁ ସୋୟାବିନ୍କୁ ପକେଇ ସାରିଲେଣି। କିଛି ସମୟ ପାଇଁ ଆମେ ବତୁରେଇ ଦେବା, ଛାଡ଼ିଦେବା, କିଛି ପ୍ରାୟ ଅଧଘଣ୍ଟା ପାଇଁ ଛାଡ଼ିଦେବା, କାହିଁକିନା ଟାଣ ଅଛି। ଦେଖନ୍ତୁ, ଆମର ଏଠି ସୋୟାବିନ୍ ବତୁରି ଗଲାଣି। ତାକୁ ଏମିତି ଧୋଇକି ଚୁପୁଡ଼ିକି ତା ସବୁ ଫେଣ ଯେଉଁ ବାହାରିବ, ସେ ଫେଣ ସବୁକୁ କାଢ଼ିକି ଗୋଟେ ବେଲାରେ ରଖିଦେବା ସୋୟାବିନ୍କୁ। ତ ମୁଁ ଏଠି ସବୁ ସୋୟାବିନ୍ କାଢ଼ିକି ରଖି ସାରିଲିଣି। ଅଦା ରସୁଣକୁ ଛେଞ୍ଚି ଦେବା ଏବେ। ଦେଖନ୍ତୁ, ସୋୟାବିନ୍ରେ ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ପକେଇ ସାରିଲିଣି ଆଉ ଏବେ ପକେଇବି ଅଧା ଚାମଚ ଲଙ୍କା ଗୁଣ୍ଡ। ଏବେ ପକେଇବି ଅଳ୍ପ ଟିକେ ଲୁଣ ପକେଇବି। ତାପରେ କର୍ଣ୍ଣଫ୍ଲାୱାର ପକେଇବି 4-5 ଚାମଚ, 5-6 ଚାମଚ ପକେଇଦେବି କର୍ଣ୍ଣଫ୍ଲାୱାର। ପକେଇକି ଏବେ ଦେଖନ୍ତୁ, ପକେଇ ପକେଇ ସାରିଲିଣି। ଏବେ ମୋର ତାୱାରେ ତେଲ ଗରମ ହେଇଗଲାଣି। ଏବେ ମୁଁ ଭଲସେ ତାକୁ ଗଳେଇକି ଏଠି କ'ଣ କରିବି ନା ପକେଇଦେବି। ସବୁ ପକେଇ ଦେଇ ସାରିଲିଣି। ଦେଖନ୍ତୁ, ଏଠି ଆମର କ୍ୟାପ୍ସିକମ୍ କଟାଯିବ। ଦେଖନ୍ତୁ, ଆମର ବଡ଼ି ବି ଭଜା ହୋଇ ଆସିଲାଣି। ବହୁତ ସୁନ୍ଦର ଭଜା ହେଇଛି। ତ ଆମର ଅଳ୍ପ ତେଲ ଦେଇକି ମୁଁ ଏଠି ସୋୟାବିନ୍କୁ ଭାଜି ଦେଇଛି କର୍ଣ୍ଣଫ୍ଲାୱାର ପକେଇକି। ଏଠି ଆମର କଟାକଟି ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍, କଞ୍ଚା ଲଙ୍କା ସବୁ କଟା ହେଇ ଆସିଲାଣି। ଏବେ କରେଇରେ ତେଲ ପକେଇଦେବା। ତେଲ ବି ଆମର ଗରମ ହେଇ ଆସିଲାଣି। କାଟିକି ରଖିଥିବା କ୍ୟାପ୍ସିକମ୍କୁ ଆଗେ ପକେଇଦେବା, କାହିଁକିନା ଟିକେ ଭାଜିଯିବ, ସେଥିପାଇଁ ମୁଁ ଆଗେ କ୍ୟାପ୍ସିକମ୍ ଟିକେ ପକେଇ ଦେଇଛି। ତାପରେ ଏବେ ଆମେ କାଟିକି ରଖିଥିବା ପିଆଜକୁ ସେଥିରେ ପକେଇଦେବା। ପକେଇ ଦେଇକି ଭଲ ଭାବରେ ତାକୁ କ'ଣ କରିବା ନା ଏପଟ ସେପଟ ଟିକେ କରିଦେବା। ଦେଖନ୍ତୁ, ଆମର ଭଜା ହେଇ ଆସିଲାଣି। ଏବେ କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା, ଏବେ କଟା ଟମାଟୋକୁ ପକେଇଦେବା। ତାପରେ କ'ଣ ପକେଇବା? ଅଦା ରସୁଣ ଛେଞ୍ଚା। ଆଉ ଏବେ ପକେଇବା ହଳଦୀ ଗୁଣ୍ଡ ଅଳ୍ପ ଟିକେ, କାହିଁକିନା ପାଣି ଦିଆଯିବନି। ଅଳ୍ପ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ। ଏବେ ପକେଇବା କ'ଣ? ଟମାଟୋ ସକ୍ସ। ତାକୁ ଭଲସେ ଗଳେଇ ଦେଇକି ଏବେ ଟମାଟୋ ସକ୍ସ ଟିକେ ପକେଇଦେବା। ଏଠି ମୁଁ ଟମାଟୋ ସକ୍ସ ପକେଇ ଦେଇଛି 4 ଚାମଚ, ବଡ଼ ଚାମଚରେ 4 ଚାମଚ ପକେଇ ଦେଇଛି। ତାପରେ ସୋୟାବିନ୍ ସବୁ ଭାଜିକି ଯେଉଁ ରଖା ହେଇଥିଲା, ସେଥିରେ ସବୁ ପଡ଼ିଗଲାଣି। ସବୁ ସୋୟାବିନ୍କୁ ପକେଇକି ଏବେ ଭଲସେ ଗଳେଇ ଦେଇକି କଟା ଧନିଆ ପତ୍ର ତା ଉପରେ ଟିକେ ପକେଇଦେବା। ଦେଖନ୍ତୁ, ଆମର କଟା ଧନିଆ ପତ୍ର ସବୁ ପଡ଼ିଗଲାଣି। ଏବେ ଅଳ୍ପ ଟିକେ ମସଲା ଗୁଣ୍ଡ ଆଉ ଲୁଣ ଟିକେ ପକେଇଦେବା। ମସଲା କରିକି ରଖିଥିବା ମସଲା ଗୁଣ୍ଡ, ଅଳ୍ପ ଲୁଣ ପକେଇ ସାରିଲୁଣି। ଏବେ ଆମର ପୁରାପୁରି ରେଡ଼ି। ଗରମା ଗରମ ପ୍ଲେଟ୍କୁ ବାଢ଼ିକି ଗରମା ଗରମ ଖାଆନ୍ତୁ। କେମିତି ଲାଗୁଛି କୁହନ୍ତୁ। ବଢ଼ିଆ ଲାଗୁଛି, ଟେଷ୍ଟି ହେଇଥିବ। ଦେଖିବା, ଆମ ସାନ ଝିଅକୁ ଟିକେ ପଚାରିବା କେମିତି ଲାଗୁଛି। ଖାଉଛି ସିଏ, ଏବେ ଖାଇଲା। ପଚାରିବା କେମିତି ଲାଗୁଛି। ବଢିଆ ଲାଗୁଛି। ଆପଣ ମାନେ ବି କରିକି ଖାଆନ୍ତୁ। ଟେଷ୍ଟ ରଖିକି ଆପଣମାନେ ବି କରିକି ଖାଆନ୍ତୁ। ବହୁତ ଟେଷ୍ଟି ହେଇଥିଲା। ମୁଁ ବି ଖାଇଛି, ବହୁତ ଭଲ ଲାଗୁଥିଲା। ଆଉ ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଛୋଟ ଭରା କମେଣ୍ଟ କରନ୍ତୁ। ଜୟ ଜୟ।